ନାଇଁ ଏଇଟା DPO ଆମକୁ ଫୋନ୍ କରିଥିଲେ କଲେକ୍ଟରଙ୍କ ନାଁରେ କି ଆଜି ଗୋଟେ ମିଟିଂ ଅଛି ସମସ୍ତ ଜିଲ୍ଲା ପରିଷଦର ପ୍ରାର୍ଥୀ ଯେଉଁମାନେ ଲଢ଼ୁଛନ୍ତି ଏବଂ ଜିଲ୍ଲା ରାଜନୈତିକ ଦଳର ଜିଲ୍ଲା ସଭାପତିମାନଙ୍କୁ ଡକା ହୋଇଥିଲା। ନିଶ୍ଚିତ ଭାବରେ ସେମାନେ 3:30 ସମୟ ଦେଇଥିଲେ। 3:30 ସମୟରେ ଯେଉଁ ଯେଉଁମାନେ ଆସିଥିଲେ ସେମାନେ ତ ଆମର ପ୍ରାର୍ଥୀମାନେ ସବୁ ବସିଥିଲେ ଭିତରେ, କିନ୍ତୁ ଯେତେବେଳେ ମୁଁ ଆସିଲା ବେଳକୁ 3:36 ହୋଇଥିଲା, ମାନେ 6 ମିନିଟ୍ ବିଳମ୍ବରେ ମୁଁ ପହଞ୍ଚିଥିଲି ବୈଠକକୁ। ବୈଠକକୁ ଗଲାବେଳେ ମୋ ସାଙ୍ଗରେ ପାଖାପାଖି 10-12 ଜଣ ଜିଲ୍ଲା ପରିଷଦର ପ୍ରାର୍ଥୀ ମୋ ସାଙ୍ଗରେ ଥିଲେ। ଆମେ ଭିତରକୁ ଗଲାବେଳେ କୌଣସି ଗୋଟାଏ ବି ହେଲେ ସିଟ୍ ନଥିଲା। ଆମେ ସେଇଠି ଗୋଟାଏ ମିନିଟ୍ ପାଇଁ ଛିଡ଼ା ହେଲୁ। ଜିଲ୍ଲା ପ୍ରଶାସନ ଦେଖିଲା ଯେ ଜିଲ୍ଲା ସଭାପତିଙ୍କ ସାଙ୍ଗରେ 8-10 ଜଣ ପ୍ରାର୍ଥୀ ଆସିକି ଛିଡ଼ା ହୋଇଛନ୍ତି, ବଟ୍ କୌଣସି ରେସ୍ପଣ୍ଡ ନାହିଁ। ଏସବୁ ଦେଖିଲା ପରେ ସ୍ୱାଭାବିକ ଭାବରେ ନିଜର ସମ୍ମାନ ବଞ୍ଚାଇବା ପାଇଁ ମୁଁ ସେଇଠୁ ଉଠିକି ବାହାରିକି ପଳାଇ ଆସିଲି ବାହାରକୁ। ବାହାରକୁ ଆସିକି କଲେକ୍ଟରଙ୍କୁ ଫୋନ୍ କଲି। କଲେକ୍ଟର କହିଲେ ଯେ ଆପଣ ଲେଟ୍ରେ ବିଳମ୍ବରେ ଆସିଥିବା କାରଣରୁ ଆପଣଙ୍କ ପାଇଁ ସିଟ୍ ନାହିଁ। କଲେକ୍ଟର ଯେଉଁ ପ୍ରକାର ଇରେସ୍ପନ୍ସିବଲ୍ ରିପ୍ଲାଏ ଦେଉଛନ୍ତି, ସେ କହୁଛନ୍ତି ଗୋଟେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି 6 ମିନିଟ୍ ବିଳମ୍ବରେ ଆସିବା କାରଣରୁ ତାଙ୍କୁ ସିଟ୍ ମିଳିଲା ନାହିଁ। ଏ ପ୍ରକାର ଯଦି ତାଙ୍କର ଆଟିଚ୍ୟୁଡ଼୍ ରହିବ ଭାରତୀୟ ଜନତା ପାର୍ଟି ପାଇଁ, ସେଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ କେଉଁ ପ୍ରକାର ସମ୍ମାନ ଦେଉଛନ୍ତି। ଏଥିରୁ ଆମେ ଜାଣିଲୁ ଯେ ସେ ବିଜୁ ଜନତା ଦଳର ହାତ ବାରିଶି ସାଜିକରି ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ହ୍ୟୁମିଲେଟ୍ କରିବା ସାଙ୍ଗେ ସାଙ୍ଗରେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ମଧ୍ୟ ସହ୍ୟ କରିବ ନାହିଁ। ଏହାର ଜବାବ ଆମେ ନିଶ୍ଚିତ ଭାବରେ ଦେବୁ। ସେହି କାରଣ କହିକି ମୁଁ ଆଜିର ଏହି ବୈଠକ, ଏହି ମିଟିଂକୁ ଆମେ ବୟକଟ୍ କଲୁ ଏବଂ ଏଥିରୁ ଆମେ ଛାଡ଼ିକି ଯାଉଛୁ। ଆସନ୍ତା ନିର୍ବାଚନରେ ଅପୂର୍ବ ସଫଳତା ହାସଲ କରିବ। ଆପଣମାନେ ଜାଣିଥିବେ ଗତ ନିର୍ବାଚନରେ ଆମେ 34ରୁ 24 ସିଟ୍ ଜିତିକି ଯାଇଥିଲୁ। ତା ପରବର୍ତ୍ତୀ କାଳରେ ଯେତେବେଳେ ସାଧାରଣ ନିର୍ବାଚନ ଆସିଲା, ସାଧାରଣ ନିର୍ବାଚନରେ ମଧ୍ୟ ଆମର ସାଂସଦ ବିପୁଳ ପରିମାଣର ସଂଖ୍ୟା ଭୋଟ୍ ହାସଲ କରି ଏଠି ଜିତିକି ଗଲେ। ତା ସଙ୍ଗେ ସଙ୍ଗେ ଗୋଟେ ବିଧାୟକ ମଧ୍ୟ ଜିତିଲୁ ଏବଂ ଆଉ 2-3ଟା ବିଧାୟକ ବହୁତ କମ୍ ମାର୍ଜିନ୍ରେ ହାରିଲୁ। ତ ଇଏ ସ୍ପଷ୍ଟ ପ୍ରମାଣିତ କରୁଛି କି ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ଜନସମର୍ଥନ, ଜନାଧାର ବଲାଙ୍ଗୀର ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି। ଆସନ୍ତା ଦିନରେ ଆମେ ନମ୍ବର 1 ହେବାକୁ ଯାଉଛୁ। ଯେଉଁ 34 ସିଟ୍ରୁ ପାଖାପାଖି ଆମେ ସବୁ ସିଟ୍ରେ ଜିତିବା ପରିସ୍ଥିତିରେ ଅଛୁ, ଆଉ ଆମେ ନିଶ୍ଚିତ ଭାବରେ ବିଗତ ଦିନଠାରୁ ଅଧିକା ହାସିଲ କରିବୁ। ଏ ପ୍ରକାର ସ୍ଥିତି ଆମର ଅଛି। ଆଉ 2-3ଟା ବିଷୟ ବି ଅଛି ଏହା ସାଙ୍ଗରେ। ଆପଣ ଦେଖିଥିବେ ଯେ ଗତ ଦିନରେ ଯେଉଁ ପ୍ରକାର ଢଙ୍ଗରେ ରାଜ୍ୟ ସରକାର ଆପଣଙ୍କର ଆଦିବାସୀମାନଙ୍କ ସାଙ୍ଗରେ ଖେଳ ଖେଳିଲେ, ସେମାନେ କହିଲେ ଯେଉଁ ପ୍ରକାର ଢଙ୍ଗରେ ଆଦିବାସୀମାନଙ୍କର ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସେଥିରୁ ସେମାନଙ୍କୁ ବଞ୍ଚିତ କରି ଦିଆଗଲା, କୌଣସି ପ୍ରକାର ରିଜର୍ଭେସନ୍ ରଖାଗଲା ନାହିଁ ସରପଞ୍ଚ ଆଉ ସମିତି ଅଧ୍ୟକ୍ଷ ପାଇଁ। ଦ୍ୱିତୀୟରେ ଆପଣ OBC ମାନଙ୍କ ପାଇଁ ଯେଉଁ ପ୍ରକାର ଅବିଚାର କରାଗଲା ସୁପ୍ରିମକୋର୍ଟର ଅର୍ଡ଼ର୍ର ଆଳ ଦେଖାଇ, ସୁପ୍ରିମକୋର୍ଟ କହିଥିଲେ ଯେ ତୁମେ କମିଶନ୍ କର, କମିଶନ୍ କରିକରି ଜାତିର ଆଧାର ଆଉ ତାର ପରସେଣ୍ଟେଜ୍ ଇଏ କର, ନିରୂପଣ କର। ବଟ୍ ଅନଫର୍ଚୁନେଟଲି ରାଜ୍ୟ ସରକାର 3 ବର୍ଷ ଧରି କିଛି କଲେ ନାହିଁ, ଆଉ ଶେଷରେ କହିଲେ ଆମ ପାଖରେ ତଥ୍ୟ ନାହିଁ। ତାର ଅର୍ଥ OBC ମାନଙ୍କୁ ମଧ୍ୟ ତାଙ୍କ ନ୍ୟାଯ୍ୟ ଅଧିକାରରୁ ସେ ବଞ୍ଚିତ କଲେ। ଏହାର ଜବାବ ସେମାନେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦେବେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ନିଶ୍ଚିତ କି ଆସନ୍ତା ନିର୍ବାଚନରେ ଅପାର ସଫଳତା ହାସଲ କରିବ। ଆଜି ଆମର ଭଲ ଭାବରେ ପଲିଟିକାଲ ପାର୍ଟିର ସବୁ ଅଲ୍ ପଲିଟିକାଲ ପାର୍ଟିର ମିଟିଂ ହୋଇଥିଲା ଏବଂ ଯେତେ ଯେଉଁ ପଲିଟିକାଲ ପାର୍ଟି ଏବଂ ତାଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଆସିଥିଲେ। ବହୁତ ଭଲ ଭାବରେ ମଡେଲ କୋଡ୍ କଣ୍ଡକ୍ଟ କ'ଣ, ଏକ୍ସପେଣ୍ଡିଚର ଗାଇଡ଼ଲାଇନ୍ସ ଉପରେ ଶୁଣାଯାଇଛି, ଆଉ ସମସ୍ତେ ପାର୍ଟି ଆମର ଆଟେଣ୍ଡ କରିଛନ୍ତି।